ଙ୍କର ଉଦ୍ଧାର ପାଇବା ପାଇଁ ପୁଅଟା ଆଜ୍ଞା ନିହାତି ଦରକାର। ଆଜ୍ଞା ଶାସ୍ତ୍ର କଥା ବି କହିଛି, କନ୍ୟାର୍ଥେ ପ୍ରାପଦ ସ୍ୱାମୀ କନ୍ୟାଦାନ ମଙ୍ଗଳମ, କନ୍ୟାଦାନ ପରେ ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର। ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କଣ ଦରକାର, ପୁଅ ଦରକାର ନା ଝିଅ ଦରକାର? କଣ ଦରକାର, ପୁଅ ନା ଝିଅ? ରାଇଟ, ମୁଁ କହୁଛି ଝିଅ ଦରକାର। ଆଚ୍ଛା ଝିଅ ପିଲା ବି ତାଲିମ ଅଛନ୍ତି।